ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠର ଶିବଶଙ୍କର ମିଶ୍ର। ଅକଥନୀୟ ଯନ୍ତ୍ରଣା ସହି ନପାରି ସେ ସରକାରଙ୍କ ନିକଟରେ ଇଚ୍ଛାମୃତ୍ୟୁର ନିବେଦନ କରୁଥିଲେ। ହୋଟେଲରେ ରୋଷେୟା ଭାବେ କାମ କରୁଥିବା ବେଳେ ଗତ ଜୁଲାଇ ମାସରେ ତତଲା ତେଲ କଢ଼େଇରେ ପଡ଼ିଯାଇଥିଲେ। ତାହା ପରଠାରୁ ତାଙ୍କର ଜୀବନ ଦୁର୍ବିସହ ହୋଇଯାଇଛି। ଏଭଳି ସ୍ଥିତିରେ ନିଜର ବୋଲି କେହି ନାହିଁ। ପରିବାର ଲୋକେ ଏପରିକି ନିଜ ସ୍ତ୍ରୀ ଓ ଜନ୍ମକଲା ବାପା ସମସ୍ତେ ଛାଡ଼ି ଦେଇଛନ୍ତି। ଏଣୁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ବିଦାୟ ନେବାକୁ ଶ୍ରେୟ ମଣିଛନ୍ତି ସେ ଏବଂ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ସେଇଠି ଜୁଲାଇ 1 ଅଗଷ୍ଟ 10 ତାରିଖ ଯାଏଁ ସେଇଠି ରହିଲି। ଡିସଚାର୍ଜ ହେଲା ପରେ ମୋତେ ଘରକୁ ନେଇଗଲେ। ଘରକୁ ନେଇଗଲା ପରେ ସେ ଅନର୍ ପଇସାପତ୍ର କିଛି ଦେଉନଥିଲେ। କେସ୍ ଦର୍ଜ କଲାକୁ ₹20,000 ଦେଲେ। ₹20,000 ଦେଲେ ମୋ ସ୍ତ୍ରୀ ନେଲେ ପଇସା। ନେଲା ପରେ ମୋର ଡ୍ରେସିଂ ପତ୍ର କିଛି କଲେ ନାହିଁ ମୁଁ କହିଲି ଡ୍ରେସିଂ ପତ୍ର କିଛି କ'ଣ କ'ଣ ଅସୁବିଧା ଅଛି କ'ଣ ଖାଇବାକୁ ପିଇବାକୁ ଠିକ୍ ସେ ଦେବାନି। ଯେତେବେଳେ ପଇସା ମିଳିଗଲା ଗାଳି ଗୁଲଜ କରିବାର ଘରେ ତୋଡ଼ିଦେଲେ। ଗରମ ଗରମ ଆସିଲାକୁ ଘରେ ତୋଡ଼ିଦେଲେ ମୁଁ ଥାନାକୁ ଯାଇକି ଅଭିଯୋଗ କଲି। ଆଉ ଅଭିଯୋଗ କଲା ପରେ ମୋତେ ପଇସା କିଛିଟା ମାଗିଲି। ମୋତେ କିଛିଟା ପଇସା ଦିଅ ମୁଁ ନିଜେ ଟ୍ରିଟମେଣ୍ଟ ହେଇ ନ କଲେ ନାହିଁ ମୁଁ ନିଜେ ଟ୍ରିଟମେଣ୍ଟ ହେବି ମୋତେ କିଛିଟା ପଇସା ଦିଅ ପ୍ଲାଷ୍ଟିକ୍ ସର୍ଜରୀ ହେବ ମୋର ନିଜେ କରି ନ କଲେ ନାହିଁ। ଆଉ ଏବେ କ'ଣ ଚାହୁଁଛୁ ତମେ? ଏବେ ତ ଏମ୍ଏଲ୍ଏ ସାର୍ ଆସିଥିଲେ ଆମର ବରହମପୁରର ବିକ୍ରମ ପଣ୍ଡା ସାର୍ ଆଉ ଏକ୍ସଏମ୍ଏଲ୍ଏ ଚୌ ପଟ୍ଟନାୟକ ସାର୍ ଆସିଥିଲେ। କଲେକ୍ଟର ବି ଆଡ଼ିସନାଲ୍ ସବ୍ କଲେକ୍ଟର ଆସିଥିଲେ ଆଉ ମୋତେ 10,000 ସହାୟତା କଲେ। ବିକ୍ରମ ସାର୍ 5,000 ସହାୟତା କଲେ ଆଉ କିଛିଟା ମୋତେ ଏଇଠି ବରହମପୁର କଟକ ଯିବାର ଥିଲା। ବିକ୍ରମ ସାର୍ ସବୁ କଲେକ୍ଟର ସାର୍ ଆଉ ସିଟି ହଷ୍ଟେଲ ସିଡ଼ିଏନ୍ ସାର୍ ମିଶିକି ସବୁ ଆମର ବରହମପୁରରେ ଟ୍ରିଟମେଣ୍ଟ କରିକି କହିଲେ। ଇଚ୍ଛାମୂର୍ତ୍ତିକୁ ଚାହିଁଥିଲି ସେ ପାଲାଖେମୁଣ୍ଡିରେ ମୁଁ ଶୁଣିଲି କିଏ ଅବସ୍ଥା ଅଛି ତାକୁ ବରହମପୁର ଡାକିଲି ମୁଁ କି ବରହମପୁର ଆସେ କିଛି ସହାୟତା ମିଳିବ। ଆଉ ସେଇଟାରେ ତ ସହାୟତା ମିଳିବନି ତ ସେ ବରହମପୁର ଆସିବା ପରେ ସାହିବା ସଂଯୋଗରେ କିଏ ହେଇପାରିଲା ମୁଁ ସେଠି ସାହାଯ୍ୟ କଲି। ମୋ ଘରେ ବି ଯେମିତି ରହିଲେ ମୋର ୱାଇଫ୍ ବି ତାଙ୍କୁ ଖୁଆ ପିଆ କଲେ ତାପରେ ତାଙ୍କେ ନିଜେ ଫେରିଗଲେ ପାଲାଖେମୁଣ୍ଡି ଗଲେ ତାଙ୍କର ଡିସାଇଡ଼ ଛେଡ଼ି ଆସିଲେ ଯେଉଁ ସେ ଅନୁମତି ଦେଇଥିଲେ ₹20,000 ତାଙ୍କର କ'ଣ ଡିସ୍ପୁଟ୍ ଥିଲା ସେଇଟା କ୍ଲିୟର୍ ଆସିଲେ ମୁଁ ସେଇଠି ଯାଇପାରୁନି ଯେ ତୁମର କାମ ଇଏ ତ ଯାଇପାରୁନି। ମୁଁ ଫ୍ୟାମିଲି ମେମ୍ବର ସହିତ ଫୋନ୍ କରିକି କଣ୍ଟାକ୍ଟ କରୁଛି। ତାଙ୍କ ସାନ ମାମୁଁ ତାଙ୍କେ ଯାଇଥିଲେ ବି ତାଙ୍କେ 15,000 ସେଦିନ ଦେଇଥିଲେ ମୋତେ ଯାଇକି ମୋ ପାଇଁ ସ୍ତ୍ରୀ ବର୍ତ୍ତମାନ ହଁ ଆଉ ତାଙ୍କ ସ୍ତ୍ରୀ ତ ଯାହା କଲେ ଛାଡ଼ନ୍ତୁ ତା କହିଲେ ନ ସରେ କହିବାରେ ନ କହିଲା ବେଳେ ଭଲ। ଆଉ ତାଙ୍କ ବାପା ବି ମୁଁ ଫୋନ୍ କରିଥିଲି ବହୁତ ଟ୍ରାଏ କରିଥିଲି ଡାକିବା ପାଇଁ ଆଉ ଟିକିଏ ଆସ ପାଖରୁ ଆଟଲିଷ୍ଟ ସେଟା ବି ତାଙ୍କେ କହିନାହାନ୍ତି। ଆଉ ଯେହେତୁ ପ୍ରଶାସନ କ'ଣ ହେଲ୍ପ କରୁଛନ୍ତି ତାପରେ ଅନ୍ୟ ମିଡ଼ିଆ ଭାଇମାନେ କ'ଣ ହେଲ୍ପ କରୁଛନ୍ତି। କଟକ ଏସ୍ସିବିରେ ଚିକିତ୍ସା ପରେ ଶିବ ଏବେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଜ ଲୋକ କେହି ନଥିବା ବେଳେ ତାଙ୍କୁ ପଡ଼ୋଶୀ ଶଯ୍ୟାରେ ଥିବା ଅନ୍ୟ ଜଣେ ବୟସ୍କ ରୋଗୀ ସେବା ଶୁଶ୍ରୂଷା କରୁଛନ୍ତି। ସେପଟେ ଶିବଙ୍କ ସମ୍ପର୍କରେ ସୂଚନା ପାଇ ବ୍ରହ୍ମପୁରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ସହଯୋଗର ହାତ ବଢ଼ାଇ ଉଦ୍ୟମ ଜାରି ରଖିଛନ୍ତି। ଦୀର୍ଘ 20 18 ପରେ ଏ ବାବୁ ଆସିଲେ ଆସିକରି ବହୁତ ବିକଳଙ୍ଗା ରୂପ ଆଜ୍ଞା କହିବାକୁ ନ ସରେ ତେଣୁ ମୋ କଣ୍ଠରେ ମଧ୍ୟ ବିକଳ ଦୟା ଆସିଲା। ତାଙ୍କର ସେବାରେ ସଂଯୁକ୍ତ ହୋଇକରି ଲାଗି ପଡ଼ିଲି। ଭଗବାନ ଆତ୍ମା ଗୋଟେ ଆତ୍ମା ବଞ୍ଚିଲେ ମୋର ଆତ୍ମା ମଲେ ମଧ୍ୟ କୌଣସି ଦୁଃଖ। ଦେଖନ୍ତୁ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର କାହିଁକି ଜିଲ୍ଲା ବାହାରେ ମଧ୍ୟ ତାର ସେବା କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। ଏଇଭଳି ଯେତେବେଳେ ଆମେ ଖବର ପାଇଲୁ ଯେ ପାଳାଖଣ୍ଡିରୁ ଶିବଶଙ୍କର ମିଶ୍ର ଯାଇକି ବ୍ରହ୍ମପୁରରେ ତାଙ୍କ ବାପା ମାଆ ମଧ୍ୟ ରହୁଛନ୍ତି ସେ ରହୁଥିଲେ କିନ୍ତୁ ଜୁଲାଇ 1 ଗୋଟେ ଅପହରଣ ଘଟିଲା ଯେଉଁଠିକି ସେ ତତଲା ତେଲ କଡ଼େଇରେ ସେ ଫେରିଯାଇଥିଲେ ଆଉ ତାଙ୍କର ସେ ମୁହଁ ବିବନ୍ନ ହୋଇଯାଇଛି। ତାକୁ ଚିକିତ୍ସାର ଆବଶ୍ୟକତା ଥିଲା ଆଉ ଯେତେବେଳେ ସେ ଆସି ସିଟି ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଥିଲା ତା ସୂଚନା ପାଇକି ଟିମ୍ ସଦସ୍ୟମାନେ ଆମେ ଉଦ୍ୟମ କରିଛୁ ଜାରି ରଖିଛୁ ମଧ୍ୟ ତାଙ୍କୁ କେମିତି ସହାୟତା ମିଳିବ। ତାଙ୍କ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଯେହେତୁ ଅଧିକ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ଅଛି ଯେହେତୁ ତାଙ୍କ ପରିବାର ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ନାହାନ୍ତି। ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ି ଚାଲିଯାଇଥିଲେ ତାଙ୍କ କହିବା ଅନୁସାରେ ବାପା ମଧ୍ୟ ଖାଇକି ମଧ୍ୟ ଆସୁନାହାନ୍ତି। ତ ନିହାତି ଭାବେ ଏଇଠି ଯେତେବେଳେ ଆମେ ଉଦ୍ୟମ ଜାରି କଲୁ ସେଟାକୁ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆମେ
प्रचार प्रसार जिते कलु ये स्थानीय विधायक मध्य आसते जिला प्रशासन मध्य सहित सहायतार हाथ बढ़ई आज जहाँ सूचना मिली सिटी हॉस्पिटल ब्रह्मपुर एमकेसीसी को स्थानांतर कर चिकित्सा व्यवस्था सब जिला प्रशासन और डाक्टरखाना कर्तृपक्ष स्थानीय जो लोकप्रतिनिधि मैंने से साय करने प्रतिश्रुति आम आशा करमी से सुस्थ हो पुणी साधारण जीवन जापन से करेंटा नहीं आम आशा रखु। शिवंक अवस्था संपर्क में सोशियाल मीडिया और विभिन्न गणमाध्यम खबर प्रचार प्रसार होगा प्रशासन और स्थानीय विधायक विक्रम पंडा समेत बहु बदान्य व्यक्ति सहायतार हाथ बढ़ाई चिकित्सा और सहायता समस्त प्रकार व्यवस्था करा को मिली प्रतिश्रुति। सोमवार शिव को सिटी हॉस्पिटल एमकेसीजी मेडिकल को स्थानांतर करा चिकित्सा आरंभ हो सहायतार हाथ बढ़ापर निराश शिवशंकर एवं इच्छा मृत्यु नुह बर निज निष्पत्ति बदल समस्त कृतज्ञता ज्ञापन करने सहित बचाक चाहूवा कहते ये आसते ओल्ड केस स्टेबुल दु तीन मस तर बर्न होता है ये केवल आम से जो एडमिशन होता ड्रेसींग फास्ट एड ट्रिटमेंट दिहब चलता कि तरह परमानेंट हूँ सर्जरी रिकनस्ट्रक्ट सर्जरी प्लास्टिक सर्जरी हम ये आम के हम मेडिकल कलेज आम पाखे डबई एम किसी नहीं आम आज पठाई व्यवस्था कर फाइनेंशियल आसला बेलू से एकुटिया पाखे मेचे पैसा रखा तीस हजार कि पैंतीस हजार मुझे हिसाब देखते हैं से एकुटिया थी तर किए ना पैसा गुड़ा एपट चोरी हो गई कि आम गोटे हेल्प डेस्क घर लोक पैसा दे दी या भितर आई किसी बदान्य व्यक्ति आस किसी पैसा देते तो आम शिखे फटका खाऊा के कौज गणुलु से गुड़ाक आम मामू का ना से कौन आम देदेबू से अकाउंट गोटे करपोजिट करेंगे प्रथम इच्छा मत चाहूँ मोर ट्रिटमेंट है कि देखाशुना कर स्वेच्छासेवी को समस्ते मोर अच्छा हाथ बढ़ी मत साहय कले गवर्नमेंट को किटा कहले सरकार को किटा सरकार बुझे बुझला पर मत बचा को चेष्टा कर मत बुझे बच तुम सब सुविधा असुविधा हम करे आम स्वेच्छासेवी सार मैंने मीडिया भाई मैंने आचा इच्छा कर जंत्रणार छटपट शिवंकर प्लास्टिक सर्जरी करे से पुणी एक नुआ और सुस्थ जीवन पाईपारते। ब्रह्मपुर शक्तिधर राजगुरु रिपोर्ट संकेत टीवी। सब्सक्राइब करन्तु संकेत टीवी यूट्यूब चैनल को एवं बेल आइकन को दबान्तु ताजा न्यूज सबुठारु आगे देखिबा पाई।